ସମ୍ବଲପୁର ଆଇଆଇଏମ୍କୁ ସ୍ଥାୟୀ ଜମି ପଟ୍ଟା ଦାବି ଆଇଆଇଏମ୍ ପ୍ରତିଷ୍ଠା ହେବାର 3 ବର୍ଷ ବିତିଲାଣି ହେଲେ ଏପର୍ଯ୍ୟନ୍ତ ଏହାର ସ୍ଥାୟୀ କ୍ୟାମ୍ପସ୍ ନିର୍ମାଣ କରାଯାଇ ପାରିନାହିଁ ତେଣୁ ସମ୍ବଲପୁର ଆଇଆଇଏମ୍ ପାଇଁ ସ୍ଥାୟୀ ଜମି ପଟ୍ଟା ଦାବି କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ ରାଜ୍ୟ ସରକାର ଆଇଆଇଏମ୍ ପାଇଁ 200 ଏକର ଜମି ପ୍ରଦାନ କରିବାକୁ ଘୋଷଣା କରିଥିଲେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଇଞ୍ଚ ଜମି ପ୍ରଦାନ କରିନାହାନ୍ତି ସେପଟେ କେନ୍ଦ୍ର ସରକାର 400 କୋଟି ଟଙ୍କା ଆଇଆଇଏମ୍ର ସ୍ଥାୟୀ କୋଠା ନିର୍ମାଣ ପାଇଁ ଦେଇଥିଲେ ମଧ୍ୟ ତାହା ଖର୍ଚ୍ଚ କରାଯାଇ ପାରୁନାହିଁ ତେବେ ଆଇଆଇଏମ୍କୁ ସ୍ଥାୟୀ ଜମି ପଟ୍ଟା ବଦଳରେ ଅନିଶ୍ଚିତ ବର୍ଷ ପାଇଁ ଜମି ଲିଜ୍ ଦିଆଯିବ ବୋଲି ସରକାରୀ ନିର୍ଦ୍ଦେଶ ଥିବା ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୂତ୍ରରୁ କୁହାଯାଇଛି ହେଲେ କେନ୍ଦ୍ର ସରକାରଙ୍କ ମାନବ ସମ୍ଭଳ ବିକାଶ ମନ୍ତ୍ରଣାଳୟର ଗାଇଡ୍ଲାଇନ୍ ଅନୁସାରେ ସ୍ଥାୟୀ ଜମି ପଟ୍ଟା ନଥିଲେ କେନ୍ଦ୍ର ସରକାରଙ୍କ 400 କୋଟି ଟଙ୍କା ଖର୍ଚ୍ଚ କରାଯାଇ ପାରିବ ନାହିଁ ତେଣୁ ସମ୍ବଲପୁର ଆଇଆଇଏମ୍ ପାଇଁ ସ୍ଥାୟୀ ଜମି ପଟ୍ଟା ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ ରାଜ୍ୟ ସରକାର ଚାହୁଁଛନ୍ ସମ୍ବଲପୁର କେ ଆଇଏମ୍ ଲାଗି ଜମି ନାଇଁ ଦେଇକରି ଫେର ଆଇଏମ୍ କେ ସ୍ଥାନାନ୍ତର କରବାର ଏଇଟା ଗୋଟେ ଷଡ଼ଯନ୍ତ୍ର ବୋଲି ଆମେ ଅନୁଭବ କରୁଛୁ ଆଉ ସେଥିଲାଗି ଆମେ ଚାହୁଁଛୁ ରାଜ୍ୟ ସରକାର ଯେତେ ଜଲ୍ଦି ହେବା ସମ୍ବଲପୁର କେ ଆଇଏମ୍ ଲାଗି ତାର ସ୍ଥାୟୀ ଜମି ପଟା ପ୍ରଦାନ କରୁ ଲିଜ୍ ଆକାରରେ ନାଇଁ ଦେଇକରି ସମ୍ବଲପୁର ଆଇଏମ୍ ପ୍ରତି ଗଲା 3 ବର୍ଷ ହେଲାଣି ରାଜ୍ୟ ସରକାର ଲୁଚକାଳି ଖେଳ ଖେଳୁଛନ୍ ଏବଂ ଏଥିରୁ ତାଙ୍କର ଷଡ଼ଯନ୍ତ୍ରର ବାସ୍ନା କିଛି ଆସୁଛେ ଆମେ ଅନୁଭବ କରୁଛୁ କାରଣ 3 ବର୍ଷ ହେଲାଣି ଜମିର ଲୁଚକାଳି ଖେଳ ଖେଳୁଛନ୍ ଗୋଟେ ପରେ ଗୋଟେ ତହସିଲଦାର ଖେଳ ଖେଳୁଛନ୍ ଏବଂ ସମ୍ବଲପୁର ଆଇଏମ୍କୁ ଯେଉଁ ରାଜ୍ୟ ସରକାର କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଅଛି ସ୍ଥାୟୀ ଜମି ପ୍ରଦାନ କରିବା ସେ କରୁନାହାନ୍ତି ଯେଉଁଥିପାଇଁ କି ପରମାନେଣ୍ଟ କ୍ୟାମ୍ପସ୍ ହୋଇପାରୁ ନାହିଁ।